ନିଆଁପାଣି, ମନ୍ଦିର, ପୂଜାରୀ, ଶ୍ମଶାନ, ଦୋକାନ ଆଦି ମୌଳିକ ଅଧିକାର କ୍ଷେତ୍ରରେ ଏମାନେ ବାସନ୍ଦ। ତାହା ବି ପୁଣି 15 ବର୍ଷ ହେବ। ବାଣପୁର ବ୍ଲକ ତୁମ୍ବୁରାପୁଟ ଗ୍ରାମ ପଞ୍ଚାୟତ ରାଣୀପଡ଼ା ଗାଁରେ ରହୁଛନ୍ତି ଏହି 5 ପରିବାର। ଏ ସମ୍ପର୍କରେ ଏହି 5ଟି ପରିବାର ବାରମ୍ବାର ସ୍ଥାନୀୟ ସରପଞ୍ଚ, ବାଣପୁର ଥାନା, ତହସିଲଦାର, ଜିଲ୍ଲାପାଳ ଖୋର୍ଦ୍ଧା, ଆରକ୍ଷୀ ଅଧୀକ୍ଷକ ଖୋର୍ଦ୍ଧା, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଜ୍ୟ ମାନବାଧିକାର କମିଶନ ପ୍ରମୁଖଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ନ୍ୟାୟ। ନିଜସ୍ୱ ହୋଇଥିବା ଅନ୍ୟାୟ ସମ୍ପର୍କରେ କ'ଣ କହୁଛନ୍ତି ଏହି 5 ପରିବାର ଶୁଣନ୍ତୁ। ଏନେଇ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ରାଣୀପଡ଼ା ଗ୍ରାମରେ ରହୁଥିବା ଏହି ପରିବାର ଅଭିଯୋଗ ମଧ୍ୟ କରିଥିଲେ। ବାସନ୍ତ କରିଛନ୍ତି, ଦେଖନ୍ତୁ, ନିଆଁ ପାଣି ତ ବନ୍ଦ, ଶ୍ମଶାନ ବି ବନ୍ଦ କରିଦେଇଥିଲେ। ଏବେ ଶ୍ମଶାନ ଗୋଟେ ଶବ ଆମେ ଯେଉଁ ଜାଳିଛୁ ସିଏ ବି ରାତି ରାତି ଆଣିକି ଜାଳିଦେଇଛୁ। ଆଉ ଯଦି ଆମର ଗୋଟେ ଲୋକ ବୁଢ଼ୀଟିଏ ମରିଗଲା, ସେ ସୁଦର୍ଶନଙ୍କର ଗୋଟେ ବୁଢ଼ୀ ମରିଗଲା, ତାକୁ ନେଇକି ଶ୍ମଶାନ ଛାଡ଼ିଲେଣି, ତାକୁ ନେଇକି ଏଠି ପଡ଼ିଛୁ। ଅଭିଯୋଗ କରିଛନ୍ତି ଆପଣ? ଆମେ ଆଜ୍ଞା ମାନବାଧିକାର କମିଶନର, ଚିଫ୍ ମିନିଷ୍ଟର, ତାପରେ ତାନାଗଡ଼ ଜିଲ୍ଲାପାଳ, ତାପରେ ଉପଜିଲ୍ଲାପାଳ, ତାପରେ ଆସିଲା ଆମର SDPO, SP, ଆଉ ହଁ ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ଥର ଆସିକି ନିଷ୍ପତ୍ତି ହେଇଯାଇଛି, ପୁରା ଫାଇନାଲ୍ ହେଇଯାଇଛି, ସେଇଟାକୁ ଗ୍ରାମବାସୀ ଗ୍ରହଣ ନ କରିକିରି ଆଉ ସେମାନେ ଇଏ କରିଛନ୍ତି, ଆଜି ପର୍ଯ୍ୟନ୍ତ ଆମକୁ ବୁଝେଇ ଚାଲିଛନ୍ତି। କେଉଁ କେଉଁ କ୍ଷେତ୍ରରେ ମାନେ ସାର୍, ସବୁ କ୍ଷେତ୍ରରେ କହିବାକୁ ଗଲେ ସବୁ କ୍ଷେତ୍ରରେ, ଏକରେ ମଶାଣି, ଦ୍ୱିତୀୟରେ ଗାଁର ଯେଉଁ ସାମାଜିକ ଚଳଣି ଉପରେ ଧୋବା ଭଣ୍ଡାରୀଙ୍କର ଗୋଟେ ଅଛି, ସେ ଦୁଇଟାଙ୍କ ବନ୍ଦ କରିଛନ୍ତି। ତାପରେ ସ୍କୁଲ କଲେଜକୁ ଯିବା ଭିତରେ ଅବଶ୍ୟ ସରକାରୀ ସ୍କୁଲ, ତେଣୁକରି ଯିବା ପାଇଁ ମନା କରୁନାହାନ୍ତି, ଯଦିଓ ସେଥିରେ ପିଲାମାନଙ୍କୁ ସବୁ କମେଣ୍ଟ ଫେମେଣ୍ଟ ମାରୁଛନ୍ତି। ପୋଖରୀ ହାଟକୁ ତ ବନ୍ଦ କରିଥିଲେ, ତଥାପି ଆମକୁ ଗାଧୁଆ ସୁବିଧା ଅସୁବିଧା ପାଇଁ ଆମେ ଯିବାବେଳେ ଆମକୁ ବିଭିନ୍ନ ପ୍ରକାର କମେଣ୍ଟ ମାରି କଥାବାର୍ତ୍ତା କରୁଛନ୍ତି। ଗାଁର ଯାନିଯାତ୍ରା ସବୁଥିରୁ ବାସନ୍ତ କରାହେଇଛି। ଗାଁରୁ ମିଶକୁ ଆମେ ସମସ୍ତେ ସେ କରିଛନ୍ତି, ତୁମେ ଅଧିକା ଜୋରିମାନା ଦିଅ, ଗୋଟି ଗୋଟିକି ମିଶ, କିଛି କହୁନାହାନ୍ତି, ହେଲେ ଗୋଟି ଗୋଟିକି ମିଶ। ଆମେ ମିଶିବା ମୋତେ 2-3 ଥର ଡାକିଲୁ, 4 ଥର ଡାକିଲୁ, ଆସ ମିଶିବା, ତାପରେ କିଛି ମନ କ'ଣ ଦେଲେନି। ଥାନାରେ ଯାଇକି ଥିଲୁ, ତହସିଲ ଯାଇକି କହିଥିଲୁ, ଏହିପରି କହିଲେ ହଁ ବୁଝା ବୁଝା କି ଦିନ ଅନୁଷ୍ଠାନ କରୁଥିଲୁ ମଧ୍ୟ ବୁଝିନାହାନ୍ତି ଆପଣ? ହଁ ହଁ ଆସିଥିଲେ, ଆଉ ଦିନେ ତହସିଲ ଯାକୁ ଆସିଥିଲେ, ଗାଁରୁ ବୁଝାବୁଝି କରିକି ଗଲେ, ଆଉ ତାପରେ ତ ଗାଁକୁ ମନ କ'ଣ ଦେଲାନି, ହଁ ଆଘର ହଁ ହଁ କରିଦେଉଛନ୍ତି, ପଛରେ କିଛି ଇଏ କରୁନାହାନ୍ତି। ସେପଟେ ଗ୍ରାମର ଲୋକମାନେ ବାସନ୍ଦ ପରିବାରକୁ ଗାଁରେ ମିଶାଇବା ପାଇଁ ରାଜି ଥିବା କହିଛନ୍ତି। ବାଛନ୍ଦ ଆଜ୍ଞା ଟୋଟାଲି ନାହିଁ, ବାଛନ୍ଦ କହିଲେ ତ ସେମାନେ ଗ୍ରାମବାସୀ ତରଫରୁ ଚଳିପାରନ୍ତିନି, କିନ୍ତୁ ସେମାନେ ଯେମିତି ସାଧାରଣ ଲୋକମାନେ ଚଳୁଛନ୍ତି ସେମିତି ଚଳପ୍ରଚଳ କରୁଛନ୍ତି। କିଛିଟା କଥା ଯେଉଁଟାକି ସମାଜରେ 4-5ଟା ପରମ୍ପରା ଆମ ଗାଁରେ, ସେଥିରୁ ସେମାନେ ନିବୃତ୍ତ ରହୁଛନ୍ତି। କାରଣ ଆମେ ଚାହୁଁଛୁ ଯଦି ସେମାନେ ଆପଣଙ୍କ ଦ୍ୱାରା ଚାହୁଁଛନ୍ତି କିଛି ଯଥାଶୀଘ୍ର ଗ୍ରାମବାସୀ ସହିତ ମିଶିବା ପାଇଁ ସାମୂହିକ ଭାବରେ, ଆପଣ ସେଇଟା ପ୍ରୟାସ ନେଇକି ତାଙ୍କୁ ମିଶାଇ ଦିଅନ୍ତୁ, ବହୁତ ଭଲ ହେବ। ଅନ୍ୟପଟେ ଘଟଣା ସମ୍ପର୍କରେ ଜାଣିବା ପରେ ବାଣପୁର ତହସିଲଦାର ଯଥାଶୀଘ୍ର ବାଣପୁର ଥାନା ଅଧିକାରୀ ଓ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ବିବାଦର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଣୀପଡ଼ାରେ ଯେଉଁମାନେ ବାଛନ୍ତ ହୋଇଛନ୍ତି ବୋଲି ସେମାନେ ଗୋଟେ ମୋତେ ଦରଖାସ୍ତଟିଏ ଦେଇଛନ୍ତି, ମୁଁ ଯେଉଁଟାକି 10-10-2020 ପାଇଛି, ଏବଂ ଏଠାର ସବୁ ଅନ୍ୟାନ୍ୟ ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିକି ଯେତେ ଶୀଘ୍ର ହେବ ସମାଧାନ କରିବୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମୁରାପୁଟ ଗ୍ରାମ ପଞ୍ଚାୟତର ଏହି ରାଣୀପଡ଼ା ଗ୍ରାମର 5ଟି ପରିବାର ଦୀର୍ଘ 15 ବର୍ଷ ଧରି ବାଛନ୍ଦ। ଏହି ବାଛନ୍ଦ ପରିବାରକୁ କେବେ ମିଳୁଛି ନ୍ୟାୟ, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ଚିଲିକାରୁ କାନୁଚରଣ ବେରାଙ୍କ ସହିତ ବିକ୍ରମ କେଶରୀ ସାହୁ, ଦର୍ଗସ୍ ନ୍ୟୁଜ୍।